ବର୍ତ୍ତମାନ ଆମେ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ଭୋଳାନାଥ ନାୟକଙ୍କ ଦ୍ୱାରା ଏଇ ଯେଉଁ ଲେପର ପ୍ରସ୍ତୁତ କରାଯାଇଛି ଓ ସେଇ ତାଙ୍କ ନିଜ ଶରୀରରେ ଏହି ଲେପର ପ୍ରୟୋଗ କରି ଆମର ଭାଇମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି ଯେ କି ଏହି ଗୋମୟ ଓ ଗୋମୂତ୍ର ବ୍ୟବହାର କରି କିଭଳି ଭାବରେ ଆମ ଶରୀରର ଚର୍ମ ରୋଗ ସମ୍ବନ୍ଧୀୟ ଯେତକ ଦୋଷ ଅଛି, ରୋଗ ଅଛି, ତାର ନିବାରଣ କରିହୁଏ। ଏହିଭଳି ଭାବରେ ସେ ପ୍ରତିଥର କୌଣସି ନା କୌଣସି ଏକ ବିଷୟକୁ ନେଇ ଆମ ପାଖକୁ ଆସିଥାନ୍ତି ଆଉ ଆମକୁ ଏଇଭଳି ନିଦର୍ଶନ ମଧ୍ୟ ଦେଇଥାନ୍ତି। ପୂର୍ବରୁ ସେ ଆମ ପାଖକୁ ଏକ ଉପାଦେୟ ଢଙ୍ଗରେ ଆଣିଥିଲେ ମଡ଼ ଥେରାପିର ଚିକିତ୍ସା। ମଡ଼ ଥେରାପି ଦ୍ୱାରା କିଭଳି ଭାବରେ ଆମେ ଆମର ତ୍ୱଚାର ଯତ୍ନ ନେଇପାରିବା, ଆମ ଶରୀରର ଯତ୍ନ ନେଇପାରିବା, ସେଇଭଳି ଭାବରେ ବର୍ତ୍ତମାନ ସେଇ ଆମ ପାଖକୁ ନେଇ ଆସିଛନ୍ତି ଏହି ଗୋମାତାଙ୍କର ଦୁର୍ଲଭ ଲେପ, ଯାହାଦ୍ୱାରା ଆମେ ଆମ ଶରୀରର ସମସ୍ତ ରୋଗ, ତ୍ୱଚା ଜନିତ ରୋଗର ନିବାରଣ ଆମେ କରିପାରିବା। ସେ ବର୍ତ୍ତମାନ ଆମ ପାଖରେ ଏହି ଉପାଦେୟ ଲେପର ମାର୍ଗଦର୍ଶନ ନିମନ୍ତେ ଏହି ଲେପର ବ୍ୟବହାର କରୁଛନ୍ତି ନିଜ ଶରୀରରେ ଓ ଆମକୁ ଏହି ଲେପର ବ୍ୟବହାର କିଭଳି ଭାବରେ କରାଯିବ ମଧ୍ୟ ଦେଖାଇ ଦେଉଛନ୍ତି। ଏହି ଲେପ ପ୍ରସ୍ତୁତ ହୋଇଛି ଗୋମୟ ଓ ଗୋମୂତ୍ରକୁ ମିଶାଇ ଏହି ଲେପର ପ୍ରସ୍ତୁତ କରାଯାଇଛି। ଗୋମାତାଙ୍କର ସଜ ଗୋମୟ, 1 କପ୍ ଗୋମୟ ଓ ସେଥିରେ 3 କପ୍ ଗୋମୂତ୍ରର ମିଶ୍ରଣରେ ଏହି ଲେପର ପ୍ରସ୍ତୁତ କରାଯାଇଛି। ଗୋମାତା ହେଉଛନ୍ତି ପ୍ରକୃତିର ଏକ ଶ୍ରେଷ୍ଠ ଦାନ, ଯାହାକି ଆମ ପାଖରେ ଏହି ଦାନ ଅଛି, କିନ୍ତୁ ଆମେ ତାଙ୍କର ସଦୁପଯୋଗ କରିପାରୁନାହାନ୍ତି। ସେଇ ଗୋମାତାଙ୍କୁ ଆମେ ଏକ ଭିନ୍ନ ଢଙ୍ଗରେ ଦେଖିଥାନ୍ତି, କିନ୍ତୁ ଏହି ଗୋମାତାଙ୍କ ପାଖରେ ଏତେ ଉପାଦେୟ ଜିନିଷ ଅଛି। ସାରା ବିଶ୍ୱ ବର୍ତ୍ତମାନ ଏହି ଗୋମାତାଙ୍କର ଏହି ଉପାଦେୟ ଗୋମୂତ୍ର ଓ ଗୋମୟ ଉପରେ ରିସର୍ଚ୍ଚ କରି ଚାଲିଛି ଓ ରିସର୍ଚ୍ଚ କରି ମଧ୍ୟ ବହୁ ତଥ୍ୟ ସେ ପାଉଛି ଓ ପାଇକିରି ସାରା ବିଶ୍ୱକୁ ଦେବାକୁ ମଧ୍ୟ ଚାହିଁଛି। ସେଥିରୁ ଆମକୁ ଯୋଗାଚାର୍ଯ୍ୟ ଶ୍ରୀ ଭୋଳାନାଥ ନାୟକ ଆମ ପାଖରେ ଏହି ଉପାଦେୟ ଜିନିଷ ଆଣି ପହଞ୍ଚେଇଛନ୍ତି। ଏହି ଗୋମାତାଙ୍କର ଗୋମୟ ଶରୀରରେ ଏହିଭଳି ଭାବରେ ଲେପନ କଲେ ଦେଖିବା, ବର୍ତ୍ତମାନ ଆମେ ଏଇଭଳି ଭାବରେ ସେ ଗୋମୟ ଓ ଗୋମୂତ୍ରର ପ୍ରସ୍ତୁତି ଏଇଭଳି ଭାବରେ ସେ ପେଷ୍ଟ ତିଆରି କରିଛନ୍ତି। ଆମେ ମଧ୍ୟ ଯେତେବେଳେ ତିଆରି କରିବା, ଏଇଭଳି ଭାବରେ ତାର ଥିକନେସ୍ ଆଉ ଏଇଭଳି ଭାବରେ ରଖିବା ଦରକାର, ଯାହାଫଳରେ କି ଆମେ ଶରୀରରେ ଲେପ ଦେବା ବେଳେ ସଠିକ୍ ଢଙ୍ଗରେ ଆମେ ଲେପ ଦେଇପାରିବା। ଏହି ଲେପ ଦେବା ଦ୍ୱାରା ଆମ ଶରୀରରେ ଥିବା ଯେକୌଣସି ଚର୍ମଜନିତ ରୋଗକୁ ଆମେ ଦୂରାଇ ଦେଇପାରିବା, ଯାହାକି ଆମ ଶରୀରରେ ସେ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଦୂର କରିଥାଏ ଆଉ ଆମ ଶରୀରର ତ୍ୱଚାକୁ ଗ୍ଲେଜ୍ ମଧ୍ୟ କରିଥାଏ, ଚମକ ଦେଇଥାଏ ଓ ଆମେ ଯେଉଁ ସୋଢ଼ା ଓ ସାବୁନର ବ୍ୟବହାର କରୁଛନ୍ତି, ତା'ଠାରୁ ମଧ୍ୟ 100 ଗୁଣରୁ ଅଧିକ ଲାଭପ୍ରଦ ହୋଇଥାଏ ଏହି ଗୋମାତାଙ୍କର ଉପାଦେୟ ଲେପ। ଏହି ଲେପ ଦ୍ୱାରା ଆମ ଶରୀରର ସମସ୍ତ ତ୍ୱଚା ଜନିତ ରୋଗର ନିବାରଣ କରିହୁଏ। ଯେକୌଣସି ଆମର ଫଙ୍ଗାଲ ଇନଫେକ୍ସନ୍ ହଉ କି ଆମର ୱାର୍ମ ଜନିତ କୌଣସି ଇନଫେକ୍ସନ୍ ହଉ, ସବୁର ବ୍ୟବହାର, ସବୁର ଉପଚାର ଆମେ ଏହି ଗୋମାତାଙ୍କ ଲେପ ଦ୍ୱାରା ଆମେ କରିପାରିବା। ଏହିଭଳି ଶରୀରର ସମସ୍ତ ଅଙ୍ଗରେ ଆମେ ଏହି ଲେପର ବ୍ୟବହାର କରିପାରିବା ଆଉ ଏହି ଲେପର କୌଣସି ଇଫେକ୍ଟ, ସାଇଡ଼୍ ଇଫେକ୍ଟ ଆମ ଶରୀରରେ ନାହିଁ ଓ ଏହି ଲେପ ବ୍ୟବହାର କରି ଆମେ ଶରୀରର ସମସ୍ତ ତ୍ୱଚାଜନିତ ରୋଗର ନିବାରଣ କରିପାରିବା। ଯାହା ହଉ, ଆମ ପାଖରେ ଯୋଗାଚାର୍ଯ୍ୟ ଶ୍ରୀ ଭୋଳାନାଥ ନାୟକ ଏଇଭଳି ଉପାଦେୟ ଲେପକୁ ନେଇ ଆମ ପାଖରେ ପହଞ୍ଚୁଛନ୍ତି ଆଉ ଆଗକୁ ମଧ୍ୟ ପ୍ରୟାସ ରଖିଛନ୍ତି, ଏହିଭଳି ଉପାଦେୟ ଲେପ ଦ୍ୱାରା ଆମର ଶରୀରକୁ କିଭଳି ନିରୋଗ ରଖାଯାଇପାରିବ ନେଚରପାଥି ଟ୍ରିଟମେଣ୍ଟ ଦ୍ୱାରା, ସେ ଇଏ ପ୍ରୟାସରତ ଅଛନ୍ତି ସବୁବେଳେ ଆଉ ଆମ ପାଖରେ ମଧ୍ୟ ରହିବେ। ଯଦି ଏଇ ଭିଡ଼ିଓଟିକି ଆମକୁ ଭଲ ଲାଗିଥାଏ ଆଉ ଆମର କାର୍ଯ୍ୟରେ ଆସିଥାଏ, ଆମେ ତାହେଲେ ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଥମେ ଆମେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା, ଯାହାଫଳରେ କି ଆମେ ତାଙ୍କୁ ଏଇଭଳି ଇନ୍ସପିରେସନ୍ ଦେଲେ ସେ ଆଗକୁ ଆଗକୁ ଆମ ପାଇଁ ଏହିଭଳି ଉପାଦେୟ ନେଚରପାଥି ଟ୍ରିଟମେଣ୍ଟ ଦ୍ୱାରା କିଭଳି ଭାବରେ ଆମେ ଆମ ଶରୀରର ଯତ୍ନ ନେଇପାରିବା, ଆଗକୁ ଆଗକୁ ସେ ଆମ ପାଖରେ ମଧ୍ୟ ଅନେକ ଏଇଭଳି ଭିଡ଼ିଓ ଆଣି ପହଞ୍ଚାଇ ପାରିବେ ଆଉ ଏଇଭଳି ଭାବରେ ଆମ ପାଖରେ ସେ ଅନେକ ତଥ୍ୟ ଆଣିକି ରଖିପାରିବେ। ଧନ୍ୟବାଦ ସେଇମାନଙ୍କୁ। ଆଉ ଶେଷରେ କହି ରଖିବା ଯେ କି ଏହି ଲେପ ଲଗାଇବା ପରେ ଖରାରେ ସୂର୍ଯ୍ୟ କିରଣରେ 2 ଘଣ୍ଟା ଆମେ ଏଇଭଳି ଭାବରେ ବସିବା, ତାପରେ ଆମେ ସ୍ନାନ କରିବା। ଯୋଗାଚାର୍ଯ୍ୟ ଭୋଳାନାଥ ନାୟକଙ୍କ ଦ୍ୱାରା ଗୋମୟ ଓ ଗୋମୂତ୍ରର ଲେପ ଦ୍ୱାରା ଶରୀରର ତ୍ୱଚାର ନିବାରଣ ଓ ସମସ୍ତ ରୋଗର ତ୍ୱଚାର ତ୍ୱଚା ସମ୍ବନ୍ଧୀୟ ସମସ୍ତ ରୋଗର ନିବାରଣ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ଏହି 2021 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।